ब्रेक परे स्वागत। पहाड़ी पंचायत रे गणतंत्र रो महापर्व अनुष्ठित हेबाकू जाउछि। सरल आदिवासी एवे राजनीति रो अंक कसा भितरे बाचिबे जनप्रतिनिधि। आमे कहूछु कंधमाल जिल्ला रे पंचायत निर्वाचन रो हालचाल। जिल्लार कोटगड़ ब्लॉक अंतर्गत मादागुड़ा ग्राम पंचायत रे आसंता फेब्रुआरी 18 रे अनुष्ठित हेबो निर्वाचन। एथिपाई पाग भिड़िलेनी भोटर और प्रार्थी। तेबे आदिवासी अधूषित तथा माओ प्रभावित ए पंचायत केते देखिलानी विकास आउ केउठी फेल मारिछि जनप्रतिनिधि से सबुर ग्राउंड रियलिटी जानिबा पई आम पंचायत प्रतिनिधि पहुंचीथिले मादागुड़ा पंचायत रे। मादागुड़ा पंचायत ब्लॉक कोटगड़ जिला कंधमाल जनसंख्या 3,071 भोटर 2,123 वार्ड संख्या 11 राजस्व ग्राम 14 सरपंच पद अनुसूचित जनजाति वर्गर महिलांक पई संरक्षित। कंधमाल जिलार पहाड़ी मूलकरे रहिछि छोटिया पंचायत मादागुड़ा। मुख्यतः आदिवासी संप्रदायर लोके बसवास करुथिबा एही पंचायतटी एबे मध्य मुख्य स्रोतरे सामिल हेबा पई संघर्ष करुछि। माओ अधूषित पंचायत भाबे एठारे विकास दीर्घ दिन धरी विलंबित होइ रहिथिला। अनुन्नत आदिवासी मूलकर विकास पई विगत 2017 मसीहारे एठाकार भोटर माने आदिवासी महिला इष्टरी मलिकंकु सरपंच रूपे चयन करिथिले। आमे महिला सरपंचंकु भेटिबा बेळे अनुभव करिथिलु निरक्षर आदिवासी मूलकर प्रतिनिधित्व करुथिले मध्य से त्रिस्तरीय पंचायत राज व्यवस्थाकु किछि मात्रारे बुझि पारिछंती। गाँवें किछि सड़क एवं सोलार पानीय जल प्रकल्प मध्य करिथिबा से कहिथिले। या व्यतीत मनरेगा योजनारे रास्ता काम कराजाई लोकंकु रोजगारर सुजोग मध्य दिया जाइछि। पंचायतर 13 नलकूप मध्य निज कार्यकाल भितर स्थापन करने सहित अनेक लोकंकु आवास जगैथिबा दाबी करथिले सरपंच। तथापि कोरोना काल रे आहुरी किछि आवास जगैबा संभव होइनी। केवल सेतिकि नुहे किछि गांकु रास्ता ओ घरकु घर पानीय जल जोगाण संभव होइ पारि नथिबारु से दुख प्रकाश करथिले। कम होइ छै गे सोलार टंकी होइ छै पुणी एसएफसी एरु पहाच मध्ये करिछु आउ चुआ मध्ये करिछु आउ बंध मध्ये आमे केतटा करिछु आ नलकूप मध्ये केतटा करा हेछे आ एनर्जीस रे मध्ये बहुत काम आम मादड़जीपे मध्ये रे हेछे आ घर इंदिरा आवास घर मध्ये केते लोक पाइछंती आ एमिते बहुत किछि काम हेछे। बाकी रहिछे बोले रहिछे ग्या ए सीसी रोड घरे घरे जो पानी जल आ पाई नहांती सेटा उठे रही जाएची। ना आज्ञा मु तो खुशी आउ लोक भी मते साहाज्य सहायता करिछंती। पंचायतर गाँ भितरकु गला बेळे आमे ग्राम देवतींक मंदिर देखिबाकु पाइथिलु। मादागुड़ा अंचलवासींक विश्वास रहिछि ग्राम देवतींकु स्मरण कले सबु कामरे सफलता मिले। तेबे दीर्घ दिन धरि एहि मंदिरर उन्नतीकरण किंतु होइपारि नथिबारु पंचायतवासींकर क्षोभ रहिछि। गाँ भितरे मध्ये निरीह आदिवासींकर अनेक समस्या बाकी रहिछि। जदिओ पाणी ओ किछि रास्ता पई लोके सरपंचंक उपरे खुशी व्यक्त करिथिले मध्ये मुख्य रास्ताकु पक्का करिबाकु लोके दाबी करछंती। अन्य पक्षरे अभावी परिवार जे आजि भी झाटी माटी कुडियारे बसवास करुछंती एमाने आवास योजनारु वंचित होइ रहिथिबारु भोट देबाकु कुंठा प्रकाश करुछंती। जनप्रतिनिधि ओ ब्लॉक प्रशासनकु कहि कहि थकि गलेनी हेले पक्का घर मिली पारुनी। काम होइछंती आज्ञा सोलार टंकी होइछि नलकूप होइछि ए सोलार भी होइछि गाँ गाँ रे आउ बंध जाक भी होइछि आउ सबु होइछि। रास्ता टिके आमको अभाव आज्ञा सी मेन रोड टारु इयाडे मेन रोड रास्ता होइ नाइ जरपर हेले आमे असुविधा रे पडुछु आ वर्षा हेले भी गाड़ी गुड़ा जाऊ ना जहाँ होती आगर सरपंच मैंने कौटा भी कम करा हाँ ये सरपंच टू रास्ता भी है मादागुड़ा रु बुढ़ागुड़ा सोलार बंध जाक नलको जाक घर असुविधा अच्छे तापर सरपंच को अप्लाई देलु सी भी करदेला ना तापर ब्लॉक जाकि अप्लाई देलु से भी हो पारा ना तेणुपाई बोल कि आम छः जन परिवार छः जन अच्छा तापर
ଭଙ୍ଗା ଘରେ ଅଛୁ। ତାପରେ ପଲିଥିନ୍ ବି ମିଳିଲା ନାହିଁ, କିଛି ମିଳିଲା ନାହିଁ। ତେଣୁ ପାଇ ବୋଲିକି ବୋର୍ଡ ଦେବା ପାଇଁ ଟିକେ ଇଏ ଲାଗୁଛି, ନିରାଶ ଲାଗୁଛି ସାର୍। ତେଣୁ ପାଇ ବୋଲିକି ବାହାରେ ବି ଯିବା ପାଇଁ ଟିକେ ଇଚ୍ଛା ଲାଗୁନି। ସରଳ ଆଦିବାସୀଙ୍କ ଜୀବନ ଏଠି ରାଜନୀତି ଓ ନିର୍ବାଚନ ଛକା ପଞ୍ଝାଠାରୁ ଢେର ଦୂରରେ। ଜୀବନ ବଞ୍ଚିବା ପାଇଁ ଯେତିକି ସର୍ବନିମ୍ନ ଆବଶ୍ୟକ ବାସ୍ ସେତିକି ହିଁ ଏମାନଙ୍କୁ ଦରକାର। ଚାଷବାସ କରି ମୂଲ ଲାଗି ଯାହା ଯେମିତି ଏମାନେ ନିଜ ପରିବାର ଚଳନ୍ତି। ତେବେ ଜୀବିକାକୁ ନେଇ ଲୋକେ ଯେତିକି ଅଭିଯୋଗ କରୁନାହାନ୍ତି ତାଠାରୁ ଅଧିକ ଜୀବନ ଚଳିବା ପାଇଁ ଅସୁବିଧାକୁ ନେଇ ଅଭିଯୋଗ ରହିଛି। ଖାସ୍ କରି ପାଣି ହିଁ ପାଲଟିଛି ମୁଖ୍ୟ ପ୍ରସଙ୍ଗ। ସବୁ ଗାଁରେ ସୋଲାର ଟାଙ୍କି ବସିପାରିନି କିମ୍ବା ନଳକୂପର ବ୍ୟବସ୍ଥା ନାହିଁ। ପଞ୍ଚାୟତରେ ପାଣି ଟାଙ୍କି ଅଛି ହେଲେ ପାଣି ଆସିବାର ନାହିଁ। ଅନେକ ପାଇପ୍ ଭଙ୍ଗା ଦଦରା ହୋଇ ପଡ଼ିରହିଛି। ଆଉ କିଛି ପାଇପ୍ ଅଛି କିନ୍ତୁ ପାଣି ଆସୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ନିର୍ବାଚନରେ ପାଣି ହିଁ ଏଠି ପରିଣାମ ଆଣିବ ବୋଲି ଅନୁମାନ କରାଯାଉଛି। ଆମେ ପାଣି ସୁବିଧା ପାଇପାରୁନୁ, ସରକାରଙ୍କୁ ଦାବି କଲୁ ହେଲେ ବି ପାଣି ପାଇପାରୁନୁ। ସରପଞ୍ଚକୁ କହିଲେ ବି ସେ କଥା ଶୁଣୁନାହାନ୍ତି। ପଞ୍ଚାୟତ ଦାବି ଦେଲେ ବି ପଞ୍ଚାୟତ ଆମକୁ ଗ୍ରହଣ କରୁନୁହିଁ। ତ ଆମେ ବର୍ତ୍ତମାନ କ'ଣ କରିବୁ? ପ୍ରାୟ ବର୍ଷ ହେଲାଣି ପାଣି ସଂରକ୍ଷଣ ହୋଇକି ତଥାପି ଆମେ ପାଣି ପାଇପାରୁନୁ। ଆମ ଗାଁରେ ଆଜ୍ଞା ବହୁତ ଅସୁବିଧା, ଇଏ ରାସ୍ତା ଯାକ ନାହିଁ। ତାପରେ ବର୍ଷା ଟାଇମ୍ରେ ବହୁତ ଆମ ହଇରାଣ ହେଇଛି ଆଜ୍ଞା। ଆଉ ପାଣି ଇଏ ସିଏ ଆଣିବା ପାଇଁ ଆଉ ଇଆଡ଼େ ସିଆଡ଼େ ଯିବା ପାଇଁ ବହୁତ ଆମର ଅସୁବିଧା। ଭଲ ରାସ୍ତା ନାହିଁ, କିଛି ନାହିଁ। ଆଉ ଆମର ରାସ୍ତା ଟିକେ ଇଆଡ଼େ ଦେଇଥିଲେ ବଢ଼ିଆ ହେଇଥାନ୍ତି ଆଜ୍ଞା। ତାପରେ ଆଉ ପାଣି ବି ବହୁତ ଅସୁବିଧା ଆଜ୍ଞା ଆମର। ସେ କେତେ ଉଆଡ଼ି ଲୋକମାନେ ଆମେ ଏମିତି ସହରେ ସେ ଆମର ଘର 40-50 ହେଇଥିବ ଆଜ୍ଞା। ଗୋଟେ ନଳକୁ ଆମେ ଖାଉଛୁ, ଗୋଟେ ନଳକୁ ଆମେ ପାଣି ପିଉଛନ୍ତି ଆଜ୍ଞା। ସେଇଟା ପାଣି ବି ସେ ସୋଲାର ଟାଙ୍କି କିଏ ହଉ କ'ଣ କି ଦେଇଥିଲେ ବି ବଢ଼ିଆ ହେଇଥାନ୍ତି ଆଜ୍ଞା। ଆମର ବହୁତ ଅସୁବିଧା ହେଇଛି। ମାଦାଗୁଡ଼ା ପଞ୍ଚାୟତର ଅଧିକାଂଶ ଲୋକଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷବାସ। ନିଜ ବାରିପଟେ ପନିପରିବା ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି ଆଦିବାସୀ ଲୋକେ। ବଣ ପାହାଡ଼ରୁ ଜଙ୍ଗଲଜାତ ଦ୍ରବ୍ୟ ପତ୍ର ଇତ୍ୟାଦି ସଂଗ୍ରହ କରି ଚଳନ୍ତି। ଜଙ୍ଗଲରେ ବିରି କୋଳଥ ଆଦି ଚାଷ ମଧ୍ୟ କରନ୍ତି। ତେବେ ପେଟକୁ ଦାନା, ଦେହକୁ କନା ଆଉ ମୁଣ୍ଡ ଉପରେ ପକ୍କା ଘର ହୋଇଗଲେ ଏମାନଙ୍କର ଆଉ କିଛି ଆକାଂକ୍ଷା ନାହିଁ। ହେଲେ ଆହୁରି ବିକାଶ ବାକି ଅଛି ଏଠାରେ। ପଞ୍ଚାୟତରେ ଜଣେ ସଚେତନ ଭୋଟର କହିଥିଲେ ଗାଁର ହାଇସ୍କୁଲ ଏବେ ସରକାରଙ୍କ 5T ଅଧୀନରେ ରୂପାନ୍ତରିତ ହେବାକୁ ଯାଉଛି। କିଛି ନୂଆ ବଖରା ଘର ତିଆରି ଚାଲିଛି ଯାହା ଗ୍ରାମବାସୀଙ୍କୁ ଖୁସି କରିଛି। ଆଦିବାସୀ ପିଲେ ଏବେ ଆଧୁନିକ ସୁବିଧାଯୁକ୍ତ ସ୍କୁଲରେ ପାଠ ପଢ଼ିବେ। ବିଗତ ଦିନରେ ପାହାଡ଼ି ପଞ୍ଚାୟତର କିଛି ଚିତ୍ର ବଦଳିଛି। ଯଦି ଜନପ୍ରତିନିଧି ଉପଯୁକ୍ତ ଧ୍ୟାନ ଦିଅନ୍ତି ତେବେ ଆଗକୁ ଆହୁରି କିଛି ପରିବର୍ତ୍ତନ ନେଇ ଆଶାବାଦୀ ଅଛନ୍ତି ଭୋଟର। ରାସ ଘର ପାଇଛନ୍ତି କିଛି ଲୋକ, ଆଉ କିଛି ଲୋକ ରହିଯାଇଛନ୍ତି। ଆଉ ଭତ୍ତା ବି କିଛି ଲୋକ ପାଉଛନ୍ତି, ଆଉ କିଛି ଲୋକ ଅଛନ୍ତି। ବର୍ତ୍ତମାନ ଏବେ ଗୋଟେ 5T ଇଏ ପାଇଁ ଗୋଟେ ଦେଇଛନ୍ତି ସରକାର, ସେଇଟା ଘର କାମ ଚାଲିଛି, ପିଲାମାନେ ପାଠ ପଢ଼ିବେ। ଆଉ ଆମେ ମାନେ ଖୁସି ହେଉଛୁ ଯେ ଆମ ଗାଁରେ ଗୋଟେ 5T ସ୍କୁଲ ଗୋଟେ ସରକାର ଦେଇଛନ୍ତି ବୋଲିକି। ଏମିତିକି ବର୍ତ୍ତମାନ ଟିକେ ଟିକେ ଡେଭଲପ୍ ହେଇ ଚାଲିଛି ଏରିଆ ଆଉ। ଗାଁ ଭିତରେ ବୁଲିବା ବେଳେ ଆମେ କିଛି ଅସହାୟ ଲୋକଙ୍କ ଅବସ୍ଥା ଦେଖିଥିଲୁ। ଜଣେ ଭିନ୍ନକ୍ଷମ ନିଜ ଘର ପିଣ୍ଡାରେ ଅବଶୋଷରେ ଆଖିରେ ଚାହିଁ ରହିଥିଲେ। କିଛି ବର୍ଷ ତଳେ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ କଟିଯାଇଛି। ଜୀବନର ଅପରାହ୍ନରେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ମାଟି ଘରେ ଅଭାବୀ ପରିବାରର ଜୀବନ ବିତୁଛି। ସରକାରୀ ଆବାସଠାରୁ ଭତ୍ତା ଯାଏଁ ସ୍ୱପ୍ନ ପାଲଟି ଯାଇଛି। କେବଳ ଆଶାରେ ଜୀବନ କଟୁଛି, ଆଉ ଅବଶୋଷ ହିଁ ଯନ୍ତ୍ରଣା ଦେଉଛି। ସେହିପରି ଗାଁର ଜଣେ ଆଦିବାସୀ ମହିଳା ମଧ୍ୟ ପରିବା ଚାଷ କରି ପେଟ ପୋଷୁଥିବା ବେଳେ ଘର ଖଣ୍ଡିଏ ପାଇଁ ଆମକୁ ଅନୁରୋଧ କରିଥିଲେ। ମୁଣ୍ଡକୁ ଛାତ ଖଣ୍ଡିଏ ହେଲେ ବାକି ଜୀବନ ବିତାଇବା ସହଜ ହୁଅନ୍ତା, କିନ୍ତୁ ଗଲା 5 ବର୍ଷରେ ତାଙ୍କ ଆପତ୍ତିକୁ ସମସ୍ତେ ଅଣଦେଖା କରିଥିବା ସେ କୋହଭରା କଣ୍ଠରେ କହନ୍ତି। ଘର ଦ୍ୱାର ଟିକେ ବି କିଛି ଆସୁନି, କିଛି ନାହିଁ। ଇନ୍ଦିରାବାସ ଘର, ଆଉ ଆମେ ତ କେତେ ଆପ୍ଲାଏ କରୁଛୁ ହେଲେ ବି ଆସୁନି, କିଛି ନାହିଁ। ଆଉ ଆମେ ଦେଖୁଛୁ ଆପଣଙ୍କୁ କେତେ ଇଏ କରୁଛୁ ହେଲେ ବି କିଛି ବି ଦେଉନାହାନ୍ତି ସାହାଯ୍ୟ। ଆହୁରି ଏଠି ପନିପରିବା ଲଗେଇକି ଚାଷ କରୁଛୁ, ଆଉ ସେଠୁ ଏକା ବଞ୍ଚୁଛୁ, ଚଳୁଛୁ, ଖାଉଛୁ, ପିଉଛୁ। ଆଉ ଏବେ ଭୋଟ୍ ଆସିଲା ବେଳକୁ ଇଲେକ୍ସନ୍ରେ ଭୋଟ୍ ଦେବ କି ନାହିଁ ବୋଲି କହୁଛନ୍ତି। ଆଉ ଆମେ ଆପଣ ତ କିଛି ସହଯୋଗ କରୁନାହାନ୍ତି, ଆଉ ଆମେ କେମିତି ଭୋଟ୍ ଦେବୁ, କେମିତି
ଇଏ କରିବୁ। ଏବେ ସରକାର ହେଲେ କ'ଣ କ'ଣ ଗୋଟେ ସାହାଯ୍ୟ ମିଳିବେ ବୋଲି ମୋର ଆଶା ଥିଲା। କାଗଜପତ୍ର କଲେ ଆଜ୍ଞା ମୁଁ କ'ଣ ପାରବା ଲୋକ ଯେ ମୁଁ ଯାଇକି କ ବ୍ଲକରେ ବିଡ଼ିଓକୁ କହି କଲେକ୍ଟରକୁ କହିବି ନ କହି ପାରବା ସଂଖ୍ୟା ସବୁ ମୋ ପାଇଁ କିଛି ସରକାର ସାହାଯ୍ୟ କିଛି ମିଳୁନାହିଁ। ଇନ୍ଦିରା ଆବାସ ଘର ବି ଆଜ୍ଞା ମିଳି ନାହିଁ। ଗାଁର ଭୋଟକୁ ନେଇ ଚାଲିଥିବା ଖଟିରେ ଆମେ ଲୋକଙ୍କ ମୁଡ୍ ପରଖିଥିଲୁ। ନିର୍ବାଚନ ପାଇଁ ଏଠି ଉତ୍ସାହ ବଢ଼ିଛି। ଆଗାମୀ ଫେବୃଆରୀ 18ରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମାଦାଗୁଡ଼ା ପଞ୍ଚାୟତବାସୀ ବାଛିବେ ନୂଆ ଜନପ୍ରତିନିଧି। କିଛି ଆଶା ଆଉ କିଛି ନିରାଶା ଭିତରେ ଏଠାକାର ସରଳ ଭୋଟର ଏବେ ମତଦାନ ପାଇଁ ମନସ୍ଥିର କରୁଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ମାଦାଗୁଡ଼ା ପଞ୍ଚାୟତରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।